କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମାଲକାନଗିରି ଜିଲ୍ଲାର ମାଓ ପ୍ରଭାବିତ ଚିତ୍ରକୋଣ୍ଡା ବ୍ଲକରେ ପଞ୍ଚମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଗତଥର ମାଓବାଦୀଙ୍କ ଉପସ୍ଥିତି ଓ ସୁରକ୍ଷା ଦୃଷ୍ଟିକୋଣରୁ ଚିତ୍ରକୋଣ୍ଡା ବ୍ଲକରେ ପଞ୍ଚାୟତ ନିର୍ବାଚନ ହୋଇନଥିଲା। 10 ବର୍ଷ ପରେ ସେଠାରେ ଭୋଟର ପଞ୍ଚାୟତ ନିର୍ବାଚନରେ ଭାଗ ନେଇଛନ୍ତି। ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ପଞ୍ଚାୟତର ଦର୍ଲାବେଡ଼ା ବୁଥ୍ ଏବଂ ପଣସପୁଟ ପଞ୍ଚାୟତର ସିନ୍ଧିପୁଟ ବୁଥ୍ରେ ଭୋଟରଙ୍କ ମଧ୍ୟରେ ବେଶ୍ ଆଗ୍ରହ ପରିଲକ୍ଷିତ ହୋଇଛି। ବିଶେଷ କରି ମହିଳା ଭୋଟରଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖାଯାଇଛି। ଭୋଟରମାନେ ନିଜ ନିଜର ଭୋଟର ପରିଚୟ ପତ୍ର ଧରି ଧାଡ଼ିରେ ଠିଆ ହୋଇ ମତଦାନ କରୁଥିବା ଦେଖାଯାଇଥିଲା। ଦୁଇଟି ଜିଲ୍ଲା ପରିଷଦ ଆସନରେ ସାତ ଜଣ ପ୍ରାର୍ଥୀ, ସରପଞ୍ଚ ପଦ ପାଇଁ 59 ଜଣ, ସମିତି ସଭ୍ୟ ପାଇଁ 41 ଜଣ ଓ ୱାର୍ଡ ମେମ୍ବର ପାଇଁ 37 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବ୍ଲକର ଯେଉଁ ଗ୍ରାମକୁ ରାସ୍ତା ନାହିଁ, ସେ ସମସ୍ତ ସ୍ଥାନକୁ 17ଟି ବୋଟ୍ ବ୍ୟବହାର କରାଯାଇଛି। ଏହି ବ୍ଲକର ସ୍ୱାଭିମାନ ଅଞ୍ଚଳ ସହ ଅନ୍ୟାନ୍ୟ ମାଓ ପ୍ରଭାବିତ ଅଞ୍ଚଳରେ ଭୋଟଦାନ ବେଳେ ବିଏସ୍ଏଫ୍, ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ତଲାସୀ ଅଭିଯାନକୁ ବ୍ୟାପକ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ଗ୍ରେ ହାଉଣ୍ଡର ସହାୟତାରେ ଆନ୍ଧ୍ର ସୀମାରେ ମଧ୍ୟ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ଭୋଟ 10 ବର୍ଷ ହେଲା ହେଇନଥିଲା। ଆଉ ଏବେ ତ ଭୋଟ ହେଲା, ଆମେ ବହୁତ ଖୁସିରେ ଅଛୁ। ଆଉ ଏମିତି ଯେ ଭଲର କାମ କରିବ, ଆମେ ସେଇ ନେତାକୁ ବାଛିକରି ଆମେ ଭୋଟ ଦେଇଛୁ। ଭୋଟ ଦେଲାରୁ ଆମକୁ ବହୁତ ଖୁସିରେ ଏବେ ଲାଗୁଛି।